ପଇସାରେ ଭଲ ହଉଥିଲା, ମୋର ପଇସାରେ 100 ରହୁଥିଲା। ଯୋଉ ଦିନ ତାର ମୋର ଆଖିରେ ଆଖି ମିଶିଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା। ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା। ଦେଖ, ଇଏ ହଉଛି ବୀଣା ପାଣି କୋଦଣ୍ଡିର ନାତୁଣୀ। କେତେ ଆଉ ଭିଡିଓ କରିବୁ? ସେତିକି ଭିଡିଓ ବନ୍ଦ କରି ଯା ପାଠ ପଢିବୁ। ଏ ରୁହ ମ ଜେଜେମା, ମୁଁ ଟିକେ ଭିଡିଓ କରେ। ତମର ତ ଖାଲି ସବୁବେଳେ ପାଠ ପାଠ ପାଠ। ତୋ ବାପା ଏତେ କଷ୍ଟରେ ପଇସା ଦେଇ ଫୋନଟେ ଆଣିଲା କଣ, ମୋ ଝିଅ ଅନଲାଇନ କ୍ଲାସ କରିବ। ତୁ ଏଠି ସାରା ଦିନ ଟିକଟକ୍ ଆଉ ରିଲ୍ସ କରିକି ତୋ ଦିନ ଯାଉଛି। ହଁ, ମୁଁ କରିବି, ମୋର କିଏ କଣ କରିପାରିବ? ମୋ କଥାରେ ତୋ ବାପା ବି କଥା କହେନି। କଣ କହିଲୁ ଏ ବୀଣା ପାଣି କୋଦଣ୍ଡିକୁ? ମୋ ମୁହଁରେ ଜବାବ ଦଉଛୁ? ରହ, ତତେ ଦଉଛି ଏବେ। रुको जरा, सबर करो। ଆ, ଜେଜେମା, ବଞ୍ଚାଅ! ଆ, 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 ଜେଜେମା, ବଞ୍ଚାଅ! ବଞ୍ଚାଅ ମତେ, ବଞ୍ଚାଅ ମତେ! ଆଉ ଦିନେ, ଆଉ ଦିନେ ମୋ ମୁହଁରେ ଜବାବ ଦେବୁ? ସରି ଜେଜେମା, ମୋର ଭୁଲ ହେଇଗଲା। ମତେ ଆଉ ମାରନି ଜେଜେମା, ମୁଁ ମରିଯିବି, ପ୍ଲିଜ ଜେଜେମା। ଶୁଣ, ତୋ ହାତରେ ସ୍ମାର୍ଟଫୋନ ଅଛି, ତାର ସଦୁପଯୋଗ କରିବା ଶିଖ। ଏଇ ଫୋନରୁ କୋଟି କୋଟି ପିଲା ପାଠ ସାଠ ପଢି ମଣିଷ ହୋଇଛନ୍ତି, ଆଉ କିଛି ପିଲା ତାର ଦୁରୁପଯୋଗ କରି ଠକାମିର ଶିକାର ହେଇଛନ୍ତି। ଏଇ ଫୋନ ଖୁବ କମ ସମୟ ମଧ୍ୟରେ ଦୂରସ୍ଥ ବ୍ୟକ୍ତିମାନଙ୍କ ସାଥିରେ ଯୋଗାଯୋଗ କରିପାରେ। ଏହି ଫୋନ ଦ୍ୱାରା ଗ୍ୟାସ ପଞ୍ଜୀକରଣ, ବ୍ୟାଙ୍କ ସହାୟତା, ଅଗ୍ନିଶମ ସଂସ୍ଥା ଓ ଆମ୍ବୁଲାନ୍ସ ଓ ବିଭିନ୍ନ କାର୍ଯ୍ୟାଳୟ ସହିତ ଖୁବ କମ ସମୟ ମଧ୍ୟରେ ସଂଯୋଗ ସ୍ଥାପନ କରେ। କିନ୍ତୁ ବର୍ତ୍ତମାନ ଦିନରେ ବିଶ୍ୱର ଯୁବବର୍ଗ ମାନଙ୍କ ପାଇଁ ମୋବାଇଲ ଏକ ଠକ ନିଶା ପାଲଟିଛି। ଆବଶ୍ୟକ ନଥାଇ ମଧ୍ୟ ମୋବାଇଲ ସମୟ ନଷ୍ଟ କରୁଛି। ଅଧିକ ସମୟ ମୋବାଇଲ ବ୍ୟବହାର ଦ୍ୱାରା ଆଖିର ଦୃଷ୍ଟି ଶକ୍ତି କମିଯାଏ, ମସ୍ତିଷ୍କ ମଧ୍ୟ ପ୍ରଭାବିତ ହୁଏ। ସନ୍ତ୍ରାସବାଦୀ, ନକ୍ସଲପନ୍ଥୀ, ଚୋର, ଡକାୟତ ଓ ଦେଶଦ୍ରୋହୀ ମାନେ ମୋବାଇଲର ଦୁରୁପଯୋଗ କରି ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ବିଦେଶକୁ ଚାଲାଣ କରୁଛନ୍ତି। ତେଣୁ ଆଜିଠୁ ତୁ ମୋବାଇଲର ସଦୁପଯୋଗ କରିବା ଶିଖ। ଏ ବୀଣା ପାଣି କୋଦଣ୍ଡିର ନାଁ ରଖ। ସରି ଜେଜେମା, ମୁଁ ଆଜିଠୁ ମୋବାଇଲର ସଦୁପଯୋଗ କରିବି ଆଉ ସଠିକ କାମରେ ଲଗେଇବି ଆଉ ତମର ନାଁ ରଖିବି।